ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏମ୍ ବି ଶିକ୍ଷାକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଅଣୁଜୀବ ଉପକାରୀ ନା ଅପକାରୀ। ତ ଚାଲ ଦେଖିବା ଅଣୁଜୀବ ବିଷୟରେ ଆଉ ଜାଣିବା ଅଣୁଜୀବ ଆମ ପାଇଁ ଉପକାରୀ ନା ଆମ ପାଇଁ ଖରାପ। ତ ଚାଲ ଦେଖିବା। ତ ଛୋଟ ଛୋଟ ଜୀବ ଯାହାକି ଅଣୁବୀକ୍ଷଣରେ ସହଜରେ ହିଁ ଦେଖି ହୁଏ, ସେଗୁଡ଼ିକୁ ଅଣୁଜୀବ କୁହାଯାଏ। ଏଗୁଡ଼ିକ ମୁଖ୍ୟତଃ ଚାରି ଶ୍ରେଣୀର। ତ ଅଣୁବୀକ୍ଷଣ ମାନେ ମାଇକ୍ରୋସ୍କୋପରେ ଯେ ଅଣୁଜୀବ ଗୁଡ଼ାକ, ଛୋଟ ଛୋଟ ଜୀବକୁ ଦେଖି ହୁଏ, ସେଇଗୁଡ଼ାକ ହେଉଛନ୍ତି ଅଣୁଜୀବ। ଅଣୁଜୀବ ମେନଲି କେତେ ପ୍ରକାର? ଚାରି ପ୍ରକାର: ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ, ମାନେ ବ୍ୟାକ୍ଟେରିଆ, ପ୍ରୋଟୋଜୋଆ, ଫଙ୍ଗି, ଆଲଜେ। ଏହି ଚାରିଟା ପ୍ରକାରର ଆମକୁ ପ୍ରାୟତଃ ଅଣୁଜୀବ ଦେଖିବାକୁ ମିଳେ। ତ ଏଇଠି ମୁଁ ଦେଖ ଲଗାଇ ଦେଇଛି ଅଣୁଜୀବମାନଙ୍କର ବିଭିନ୍ନ ପ୍ରକାରର ଚିତ୍ର, ଦେଖିପାରୁଥିବ। ଏଇଟା ହେଉଛି ଏମୋଇବା, ଯେଉଁଟାକି ଏକକୋଷୀୟ ପ୍ରାଣୀ, ପାରାମେସିୟମ୍, ହାଇ ପେନିସିଲିୟମ୍। ଏଇଟା ହେଉଛି ଭାଇରସ୍, ଆ କଥା ଆମେ ପଢ଼ିବା ଏବେ। ଆଉ ବ୍ରେଡ୍ ମୋଲ୍ଡ, ମାନେ ଯେଉଁଟା ଇଷ୍ଟ ଟାଇପ୍ର ଜିନିଷଟା, ଯେଉଁଟାକି ପାଉରୁଟି ଫୁଲେଇବାରେ ସାହାଯ୍ୟ କରେ। ଆଉ ଏଇଟା ହେଉଛି କ୍ଲାମାଇଡୋମୋନାସ୍, ଆଉ ଏଇଟା ହେଉଛି ଆସ୍କରିୟସ୍। ଏଗୁଡ଼ା ସବୁ ଗୋଟେ ଗୋଟେ ଅଣୁଜୀବର ଟାଇପ୍। ତ ଚାଲ ଦେଖିବା ଭୂତାଣୁ ବିଷୟରେ। ତ ଭୂତାଣୁ କ'ଣ? ଭୂତାଣୁର ଆକାର ଏତେ ଛୋଟ ଯେ ଅଣୁବୀକ୍ଷଣରେ ଏହାକୁ ଦେଖିବା ଅସମ୍ଭବ। ଏହାକୁ କେବଳ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣରେ ଜାଣି ହୁଏ। ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣରେ ଏହାର ଛବି ପ୍ରକୃତ ମାପର ପ୍ରାୟ 20,000 ଗୁଣ। ଏହାକୁ ମିଲି ମାଇକ୍ରନରେ ପ୍ରକାଶ କରାଯାଏ। ଭୂତାଣୁ କେତେ, ମାନେ କେମିତି ଦେଖିବାକୁ? ପୁରା ଛୋଟ ଯେ ଅଣୁବୀକ୍ଷଣରେ ବି ଏହାକୁ ଦେଖାଯାଏନି, ମାନେ ମାଇକ୍ରୋସ୍କୋପରେ ବି ଏଇଟା ଦେଖିପାରି ହୁଏନି। କେବଳ ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପରେ ଏହା ଜାଣି ହୁଏ। ଆଉ ଇଲେକ୍ଟ୍ରନ୍ ଅଣୁବୀକ୍ଷଣରେ ଏହାର ଛବି ମାନେ ଯେଉଁ ଅରିଜିନାଲ ମାପର 20,000 ଗୁଣ ଦେଖାଯାଏ, ମାନେ କେତେ ଛୋଟ ଦେଖାଯାଉଥିବ। ଏହାକୁ ମିଲି ମାଇକ୍ରନରେ ପ୍ରକାଶ କରାଯାଏ। ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କ ଠାରେ ଦେଖାଯାଉଥିବା କେତେକ ଲକ୍ଷଣକୁ ଭିତ୍ତି କରି ଭୂତାଣୁର ଅନୁପସ୍ଥିତି ଉପସ୍ଥିତି ଅନୁମାନ କରାଯାଏ। ତ ଭୂତାଣୁକୁ ମାନେ କେବେ ବି ଜାଣି ହୁଏନି। କେବଳ ଉଦ୍ଭିଦ, ପ୍ରାଣୀ ଓ ଜୀବାଣୁମାନଙ୍କ ଠାରେ ଦେଖାଯାଉଥିବା କେତେକ ଲକ୍ଷଣ, କେବଳ କେତେକ ଲକ୍ଷଣ ଯୋଗୁଁ ହିଁ ଏଇଟା ଜଣାପଡ଼େ ଯେ ଭୂତାଣୁର ଉପସ୍ଥିତି ଅଛି ବୋଲି ଅନୁମାନ କରାଯାଏ। ମାନେ ଠିକ୍ସେ ମାନେ କହି ହୁଏନି ଯେ ଏଇଟା ଅଛି ବୋଲି। ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ନିଜର ବଂଶ ବୃଦ୍ଧି କରେ। ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ କୋଷ ହିଁ ଭୂତାଣୁର ପୋଷକ। ମାନେ ପ୍ରାଣୀମାନଙ୍କ ପ୍ରାଣୀ ସେଲ୍ରେ ସିଏ ମାନେ ବସବାସ କରେ ଆଉ ସେଇଠାରୁ ଖାଦ୍ୟ ନେଇକି ମାନେ ବଞ୍ଚେ, ନହେଲେ ତାର ନିଜର କିଛି ଅସ୍ତିତ୍ୱ ନାହିଁ। ଭୂତାଣୁ ପୋଷଣ କୋଷ ବାହାରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼। ମାନେ ସେଇଠୁ ଯଦି କୋଷରୁ ସେ ବାହାର କରିଦିଆଗଲା ତାକୁ, ତାହେଲେ ସିଏ ମାନେ ତାର କିଛି ଜୀବନ ନାହିଁ, ସେ ମରିଗଲା। ସର୍ଦ୍ଦି, ଇନଫ୍ଲୁଏଞ୍ଜା, ପୋଲିଓ, ହାଡ଼ଫୁଟି, ଏଡ୍ସ ଆଦି ରୋଗ ଭୂତାଣୁ ଜନିତ। ଭୂତାଣୁ ଜନିତ ରୋଗ କେଉଁଗୁଡ଼ାକ? ଏଗୁଡ଼ା ମନେ ରଖିବ: ସର୍ଦ୍ଦି, ଇନଫ୍ଲୁଏଞ୍ଜା, ପୋଲିଓ, ହାଡ଼ଫୁଟି, ଏଡ୍ସ, ଏଗୁଡ଼ା ସବୁ ହେଉଛନ୍ତି ଭୂତାଣୁ ଜନିତ ରୋଗ। ତାପରେ ଆମେ ଦେଖିବା ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ, ମାନେ ଅଣୁଜୀବମାନେ କେଉଁଠି କେଉଁଠି ଦେଖାଯାଆନ୍ତି ମୁଖ୍ୟତଃ। ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ସବୁଠାରୁ ସରଳ କ୍ଷୁଦ୍ର ଜୀବାଣୁ। କେତେକ ଶୈବାଳ, ଇଷ୍ଟ ଭଳି କବକ, ଆଦି ପ୍ରାଣୀମାନେ ଏକକୋଷୀ। ତ ସଜୀବମାନେ, ଯେଉଁମାନଙ୍କର ଜୀବନ ଅଛି, ସେମାନଙ୍କ ମଧ୍ୟରେ ଅଣୁଜୀବ ସବୁଠାରୁ ସରଳ ଓ କ୍ଷୁଦ୍ର ଜୀବାଣୁ। ଆଉ କେତେକ ଶୈବାଳରେ ବି ଥାଆନ୍ତି ଅଣୁଜୀବ। ମାନେ ଅଣୁଜୀବର ସବୁ ଭେରାଇଟି ଯେଗୁଡ଼ାକ ମୁଁ କହିଦେଇନି, ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ, ସେଇଗୁଡ଼ାରେ ସବୁ ଅଣୁଜୀବ ଥାନ୍ତି। ଏଗୁଡ଼ିକ ପ୍ରାୟ ସବୁ ସ୍ଥାନ ଯଥା ମାଟି, ଜଳ, ପବନ, ମେରୁ ଅଞ୍ଚଳ, ଉଷ୍ଣ ପ୍ରସ୍ରବଣ, ସମୁଦ୍ର, ମରୁଭୂମି, ଉଦ୍ଭିଦ, ପ୍ରାଣୀ ଶରୀରରେ ଥାନ୍ତି। ତ ଅଣୁଜୀବ ସବୁଆଡ଼େ ଥାନ୍ତି। ମାଟିରେ ବି ଥାନ୍ତି, ଜଳରେ ବି ଥାନ୍ତି, ପବନରେ ବି ଥାନ୍ତି, ମେରୁ ଅଞ୍ଚଳ ମାନେ ଉଷ୍ଣ ପ୍ରସ୍ରବଣ, ସମୁଦ୍ର, ମରୁଭୂମି, ଉଦ୍ଭିଦ ଓ ପ୍ରାଣୀ ଶରୀର, ମାନେ ମନୁଷ୍ୟ ଶରୀର ବି ଅଣୁଜୀବ ମାନେ ଥାନ୍ତି। କେତେକ ଅଣୁଜୀବ ଅନ୍ୟ ଜୀବଙ୍କ ଶରୀରରେ ବଢ଼ୁଥିବା ବେଳେ ଅନ୍ୟ କେତେକ ପରିବେଶରେ ମୁକ୍ତ ଭାବେ ଏକାକୀ କିମ୍ବା ଦଳବଦ୍ଧ ହୋଇ ବାସ କରନ୍ତି। କେତେକ ଅଣୁଜୀବ ମାନେ କେବଳ ଜୀବଙ୍କ ଶରୀରରେ ବଢ଼ିପାରିବେ, ଆଉ କେତେକ ଏକାକୀ ବି ବାସ କରିପାରନ୍ତି। ଆଉ କବକ ଏବଂ ବୀଜାଣୁ ସଂଘ ବା ମଣ୍ଡଳ ଗଠନ କରି ବାସ କରନ୍ତି। ଏଇଟା ତ ମନେ ରଖିବ, କବକ ଆଉ ବୀଜାଣୁ ସଂଘ ବା ମଣ୍ଡଳ ବା କଲୋନୀରେ ଗଠନ କରି ବାସ କରନ୍ତି। ତାପରେ ଆମେ ଦେଖିବା ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ କ'ଣ। ତାପରେ ଫାର୍ଷ୍ଟ ପଏଣ୍ଟ ରହିଛି ମୃତ୍ତିକାର ଉର୍ବରତା ବୃଦ୍ଧି ଓ ପରିବେଶର ସୁରକ୍ଷା। ବୀଜାଣୁମାନେ ପ୍ରାଣୀ, ଉଦ୍ଭିଦମାନଙ୍କ ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥକୁ ଅପଗଠନ କରାଇ ସରଳ ପଦାର୍ଥରେ ପରିଣତ କରନ୍ତି। ସେହି ସରଳୀକୃତ ପଦାର୍ଥ ମୃତ୍ତିକାରେ ମିଶି ଉର୍ବରତା ବଢ଼ାଏ, ଫଳରେ ଉଦ୍ଭିଦର ବୃଦ୍ଧି ଘଟେ। ତ ଅଣୁଜୀବମାନଙ୍କର ବି ଏଠି କାମ ରହିଛି ମୃତ୍ତିକା ଉର୍ବରତାରେ ବଢ଼ାଇବା। ଯେମିତିକି ଜିଆ ଆଉ ଅଣୁଜୀବ ମୁଁ ସେଠି କହିଥିଲି ଯେଉଁ ସେମାନେ ମାଟିକୁ ଫସଫସିଆ କରନ୍ତି, ସେହିପରି ଏଠି ସେ କଥା ବି ଲେଖାଯାଇଛି। ବୀଜାଣୁମାନେ ପ୍ରାଣୀ, ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥକୁ ସରଳୀକୃତ କରନ୍ତି, ମାନେ ତାକୁ ବିଘଟନ କରିଦିଅନ୍ତି, ଯେତିକି ସବୁ ଆବର୍ଜନାକୁ କରାଇ ସରଳ ପଦାର୍ଥରେ ପରିଣତ କରନ୍ତି, ଯାହାକୁ ମାଟିରେ ମିଶି ମାଟିର ଉର୍ବରତା ବୃଦ୍ଧି ପାଇଥାଏ। ବହୁ ପରିମାଣରେ ମୃତଦେହ ଓ ପଶୁପକ୍ଷୀ ତଥା ଏମାନଙ୍କ ମଳମୂତ୍ର ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଆବର୍ଜନାର ଅପଘଟନ ବୀଜାଣୁମାନଙ୍କ ଦ୍ୱାରା ହେବ, ଫଳରେ ପରିବେଶ ପ୍ରଦୂଷଣ ମୁକ୍ତ ହୋଇଥାଏ। ତ ବହୁତ ପରିମାଣରେ ଯେଉଁ ମୃତ ଉଦ୍ଭିଦ, ମାନେ ଯେଉଁଟା ଗଛ ଗୁଡ଼ା ମରିଯାଇଛନ୍ତି, ପଶୁପକ୍ଷୀ ବି ମରିଯାଇଛନ୍ତି, ତ ସେମାନଙ୍କର ମଳମୂତ୍ର, ତ ବର୍ଜ୍ୟବସ୍ତୁ ଯେତିକି ବି ବାହାରେ, ତାକୁ ସବୁ ଜୈବିକ ଆବର୍ଜନାରେ ଅପଘଟନ ବୀଜାଣୁମାନଙ୍କ ଦ୍ୱାରା ହୋଇଥାଏ। ମାନେ ବୀଜାଣୁମାନଙ୍କ ଦ୍ୱାରା ସେମାନଙ୍କର ସବୁ ଅପଘଟନ ହୋଇଥାଏ, ଫଳରେ ପରିବେଶ ପ୍ରଦୂଷଣ ମୁକ୍ତ ହୋଇଥାଏ। କେତେକ ମୃତ୍ତିକା ଜୀବାଣୁ ଯଥା ଆଜେଟୋବେକ୍ଟର, କ୍ଲଷ୍ଟ୍ରିଡ଼ିୟମ୍, ସହଜୀବୀ ବୀଜାଣୁ, ରାଇଜୋବିୟମ୍ ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ କରି ମୃତ୍ତିକାରେ ଉର୍ବରତା ବଢ଼ାଇଥାନ୍ତି। ତ ଯବକ୍ଷାରଜାନ ବିବନ୍ଧନ ଆଉ ନେକ୍ସଟ ପେଜ୍ରେ ଅଛି, ମୁଁ ତାକୁ ଡିଟେଲ୍ସ ପଢ଼େଇବି, ତ ତା ବିଷୟରେ କିଛି କହୁନି। କିନ୍ତୁ ଏତିକି ମନେ ରଖ, ଆଜେଟୋବେକ୍ଟର, କ୍ଲଷ୍ଟ୍ରିଡ଼ିୟମ୍, ସହଜୀବୀ ବୀଜାଣୁ ଏମାନେ ସବୁ ମିଶିକି ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି, ଯାହାଫଳରେ ମାଟିର ଉର୍ବରତା ବଢ଼ିଥାଏ। ନୀଳହରିତ ଶୈବାଳ ମଧ୍ୟ ଯବକ୍ଷାରଜାନ ବିବନ୍ଧନ କରିଥାଏ। ଜୀବାଣୁ ନୀଳହରିତ ଉର୍ବରତା ଜୈବିକ ଯବକ୍ଷାରଜାନ ବିବନ୍ଧନ କୁହାଯାଏ। ତ ବୀଜାଣୁ ଆଉ ନୀଳହରିତ ଶୈବାଳର ଯେଉଁ ଉର୍ବରତା ଜୈବିକ ଯବକ୍ଷାରଜାନ ବିବନ୍ଧନ କୁହାଯାଏ। ତାପରେ ଆମେ ଦେଖିବା ଶିଳ୍ପ ଭିତ୍ତିକ ବ୍ୟବହାର। ତ ଶିଳ୍ପ ଭିତ୍ତିକ ବ୍ୟବହାର କ'ଣ ନା, ଲାକ୍ଟୋବାସିଲସ୍ ବୀଜାଣୁ କ୍ଷୀରକୁ ଦହିରେ ଛେନା କରେ, ଏଇଟାକୁ କ୍ଷୀରକୁ ଦହି ଓ ଛେନାରେ ପରିଣତ କରେ। ଏଇଟା ତୁମେ ମନେ ରଖ, ଲାକ୍ଟୋବାସିଲସ୍ ବୀଜାଣୁ, ଏଇଟା ହେଉଛି ସର୍ଟ କ୍ୱେଶ୍ଚନ୍ ପଡ଼ିବ। ସୁରାସାର, ମଦ, ଏସିଟିକ୍ ଏସିଡ୍, ଭିନେଗାର ଉତ୍ପାଦନରେ ଅଣୁଜୀବ ଦରକାର ହୋଇଥାଏ। ସୁରାସାର କେଉଁଟାକ ମଦ ଇଏ ସବୁ ଏସିଟିକ୍ ଏସିଡ୍, ଭିନେଗାର ତିଆରିରେ ଅଣୁଜୀବ ଦରକାର ହୋଇଥାଏ। ଇଷ୍ଟ ବ୍ୟବହାର କରି ସୁରାସାର, ମଦ ତିଆରି ହୋଇଥାଏ। ବାଲି, ଗହମ, ଚାଉଳ, ଫଳରସ, ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାର ବଂଶବୃଦ୍ଧି ହୋଇଥାଏ। ଇଷ୍ଟ ବି ଇଣ୍ଡଷ୍ଟ୍ରିଆଲ ମାନେ ଶିଳ୍ପ ଭିତ୍ତିକ ବ୍ୟବହାର ୟୁଜ୍ ହୋଇଥାଏ, ଯାହାଫଳରେ ଆମକୁ ପାଉଁରୁଟି ଆଉ ସବୁ ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ବି ମାନେ ଆମକୁ ଇଷ୍ଟ ମିଳିଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୁଏ। ଏହି ପଦ୍ଧତିକୁ ସୁରାସାର କିନନ କୁହାଯାଏ। ଏଇଟା ବି ମନେ ରଖିବ, ସୁରାସାର କିନନ କାହାକୁ କୁହାଯାଏ? ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହେବାକୁ ସୁରାସାର କିନନ କୁହାଯାଏ। ଆଉ ଏଇ କିନନ ପଦ୍ଧତି କିଏ ଉଦ୍ଭାବନ କରିଥିଲେ? ଲୁଇ ପାଶ୍ଚର 1857 ଖ୍ରୀଷ୍ଟାବ୍ଦରେ କିନନ ପଦ୍ଧତି ଉଦ୍ଭାବନ କରିଥିଲେ। ପାଉଁରୁଟି କେକ୍ ପ୍ରସ୍ତୁତିରେ ଇଷ୍ଟ ବ୍ୟବହୃତ, ଏଇଟା ମୁଁ କହିସାରିଛି। ତାପରେ ଆମେ ଦେଖିବା ଔଷଧୀୟ ବ୍ୟବହାର। ତ ଔଷଧୀୟ ବ୍ୟବହାର କ'ଣ? କେତେକ ଜୀବଘ୍ନ ଯଥା ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଓ ଏରିଥ୍ରୋମାଇସିନ୍ ଜୀବାଣୁଠାରୁ ପ୍ରସ୍ତୁତ ହୋଇଥାଏ। କେତେକ ଜୀବଘ୍ନ ଗୁଡ଼ିକ ରୋଗକାରକ ଅଣୁଜୀବମାନଙ୍କୁ ମାରିଦିଏ କିମ୍ବା ସେମାନଙ୍କ ବଂଶବୃଦ୍ଧିକୁ ପ୍ରତିରୋଧ କରେ। ତ ଏଠି ତମେମାନେ କ'ଣ ବୁଝିଲ ନା, ଜୀବଘ୍ନ କ'ଣ? ଯେଉଁ ଆଣ୍ଟିବାୟୋଟିକ୍ସ, ତୁମକୁ ଜ୍ୱର ହେଲେ କିଛି ଆଣ୍ଟିବାୟୋଟିକ୍ସ ଦିଆଯାଏ, ତ ସେଗୁଡ଼ା କେଉଁଠୁ ତିଆରି ହୁଏ? ସେଗୁଡ଼ା ବି ସବୁ ଅଣୁଜୀବରୁ ତିଆରି ହୁଏ। ସେଇ ଅଣୁଜୀବ ଗୁଡ଼ାକ କ'ଣ ନା, ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ଏଇସବୁ ବୀଜାଣୁ ଠାରୁ ଔଷଧ ଗୁଡ଼ାକ ମାନେ ଆଣ୍ଟିବାୟୋଟିକ୍ସ ଗୁଡ଼ାକ ମାନେ ପ୍ରସ୍ତୁତ ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତ କରାଯାଏ। ମାନେ କେତେକ ପର୍ଟିକୁଲାର ଅଣୁଜୀବକୁ ନେଇକି ଜୀବଘ୍ନ ପ୍ରସ୍ତୁତ କରାଯାଏ। ସବୁ ଅଣୁଜୀବ ବି ମାନେ ଆଣ୍ଟିବାୟୋଟିକ୍ସ ତିଆରିରେ ବ୍ୟବହାର ହୁଏ ନାହିଁ, କେତେକ ଅଣୁଜୀବ ବ୍ୟବହାର ହୁଏ, ପୁଣି ନିର୍ଦ୍ଦିଷ୍ଟ ଅଣୁଜୀବ ବି। ଗୃହପାଳିତ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରିବା ପାଇଁ ଏହାକୁ ସେମାନଙ୍କ ଖାଦ୍ୟ ସହ ଖାଇବାକୁ ଦିଆଯାଏ। ତ ପଶୁପକ୍ଷୀଙ୍କୁ କେମିତି ମାନେ କ୍ୟୋର କରାଯାଏ, ମାନେ ଭଲ କରାଯାଏ ରୋଗରୁ? ସେମାନଙ୍କୁ ଖାଦ୍ୟରେ ତାକୁ ମିଶାଇକି ଦିଆଯାଏ। ଉଦ୍ଭିଦମାନଙ୍କ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଜୀବଜନ ମଧ୍ୟ ଜୀବଘ୍ନ ମଧ୍ୟ ବ୍ୟବହୃତ ହୁଏ। ଆବଶ୍ୟକ ନଥିବା ବେଳେ କମ୍ ଦିନ ପାଇଁ ଭୁଲ ମାତ୍ରାରେ ଜୀବଘ୍ନ ବ୍ୟବହାର କଲେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ତ ଜୀବଘ୍ନ ମାନେ ଆଣ୍ଟିବାୟୋଟିକ୍ସକୁ ବି ରେଗୁଲାର ୟୁଜ୍ କଲେ ବି ତ ସେଲ୍ ନଷ୍ଟ ହୋଇଯାଏ। ମଣିଷର ସେଲ୍ ନଷ୍ଟ ହୋଇଗଲେ ସେଟାକୁ କିଛି ବି ରୋଗ ପ୍ରତିରୋଧ ଶକ୍ତି ତାର କମିଯାଏ। ତ ସେଥିପାଇଁ ଆବଶ୍ୟକତା ଠାରୁ ଅଧିକ କେବେ ବି ଆଣ୍ଟିବାୟୋଟିକ୍ସ ନେବା କଥା ନୁହେଁ। ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଆମ ଶରୀରରେ ଥିବା ଉପକାରୀ ବୀଜାଣୁମାନେ ନିଃଶ୍ୱାସ ହୋଇଯାଆନ୍ତି। ମୁଁ ଏଇଟା ଆଗରୁ କହିଦେଲି, ମାନେ ଯେତିକି ଦରକାର ସେତିକି ନେବା ଉଚିତ, ନହେଲେ ଅଧିକ ନେବାଟା ଠିକ୍ ନୁହେଁ, ଯେଉଁ ଫଳରେ ଆମର କ'ଣ ହେବ? ଉପକାରୀ ବୀଜାଣୁ ଯେଉଁ ଶରୀରରେ ଅଛନ୍ତି ସେମାନେ ବି ମରିଯିବେ। ଜୀବଘ୍ନ ବ୍ୟବହାର ଦ୍ୱାରା ଭୂତାଣୁ ଜନିତ ରୋଗର ନିରାକରଣ ହୋଇନଥାଏ। ତ ଭୂତାଣୁ ମାନେ ଭାଇରସକୁ କେମିତି କ୍ୟୋର କରାଯାଏ? ଭାଇରସର କିଛି ସେମିତି ପର୍ଟିକୁଲାର ଇଏ ନାହିଁ କି ଏହା ଜୀବଘ୍ନ ଆଣ୍ଟିବାୟୋଟିକ୍ସ ଦ୍ୱାରା ହିଁ ଭଲ ହେଇଯିବ, ତା ପାଇଁ ଅଲଗା ମେଡ଼ିସିନ୍ ଅଛି। ରୋଗ ହେଲେ ଡାକ୍ତର ଆମକୁ ଜୀବଘ୍ନ ବଟିକା କିମ୍ବା ପେନିସିଲିନ୍ ଇଞ୍ଜେକ୍ସନ୍ ନେବାକୁ କହିଥାନ୍ତି। ଏହା ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଯେମିତିକି ମ୍ୟାଲେରିଆ ଜ୍ୱର ହେଲେ ପାରାସିଟାମଲ୍ ଟ୍ୟାବଲେଟ୍, ସେଇଟା ଗୋଟେ ଆଣ୍ଟିବାୟୋଟିକ୍ସ ଟାଇପ୍ର, ସେମିତିକା ମାନେ ଜୀବଘ୍ନ ବଟିକା ବା ପେନିସିଲିନ୍ ଇଞ୍ଜେକ୍ସନ୍ ଗୋଟେ ଅଛି, ଯେଉଁଟାକି ଆମକୁ ମାନେ ନେଇତେ ଡକ୍ଟର କୁହନ୍ତି। ତ ସେଇ ପେନିସିଲିନ୍କୁ କିଏ ବାହାର କରିଥିଲେ ନା, ଆଲେକ୍ଜାଣ୍ଡର ଫ୍ଲେମିଂ 1929 ଖ୍ରୀଷ୍ଟାବ୍ଦରେ ଫିମ୍ପିରୁ ପେନିସିଲିନ୍ ଜୀବଘ୍ନର ଉଦ୍ଭାବନ କରିଥିଲେ। ଏଇଟା ମନେ ରଖିବ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ପଡ଼ିବ। ତାପରେ ଆମେ ଦେଖିବା ଟୀକା ବିଷୟରେ। ଟୀକା କ'ଣ? ଟୀକା ହେଉଛି ଯଦି ଶରୀର ମଧ୍ୟ କୌଣସି ରୋଗ କାରକ ଅଣୁଜୀବ ପ୍ରବେଶ କରନ୍ତି, ତେବେ ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ, ଆଣ୍ଟିବଡି। ସେଠି ମୁଁ କ'ଣ କହିଲି? ଆଣ୍ଟିବାୟୋଟିକ୍ସ ଯେଉଁ ଔଷଧୀୟ ବ୍ୟବହାର ଜୀବଘ୍ନ ୟୁଜ୍ ହୁଏ। ଏଠି କ'ଣ ରହିଛି? ଭ୍ୟାକ୍ସିନ୍, ମାନେ ଆଣ୍ଟିବଡି ଯଦି ଆମ ଶରୀରରେ ବହୁତ ମାତ୍ରାରେ ଥିବ, ତାହେଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବହୁତ ହି ଅଧିକ। ସେଥିପାଇଁ ଦେଖିଥିବ ଛୁଆବେଳେ ସମସ୍ତଙ୍କୁ ଟୀକା ଦିଆଯାଏ। ବହୁତ ପ୍ରକାରର ଟୀକା ଛୁଆମାନେ ନିଅନ୍ତି, ପୋଲିଓ ଟୀକା ହେଉ କି ଆହୁରି ବହୁତ ଟାଇପ୍ର ଟୀକା ରହିଛି, ଯେଉଁଗୁଡ଼ାକୁ ଛୁଆଙ୍କୁ ଦିଆଯାଏ 5 ବର୍ଷ ଯାକେ। ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବକୁ ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଏ, ତେବେ ଏହା ଦ୍ୱାରା ଶରୀର ମଧ୍ୟରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୋଇ ଭବିଷ୍ୟତରେ ଅଣୁଜୀବକୁ ପ୍ରତିରୋଧ କରେ ଏବଂ ମାରିଦିଏ। ତ ଯଦି ଆମର ପ୍ରତିପିଣ୍ଡ ମାନେ ଆଣ୍ଟିବଡି ବେଶୀ ଥିବ, ଅଣୁଜୀବକୁ ଇଏ ପ୍ରତିରୋଧ କରିବାରେ, ମାନେ ଆମକୁ କିଛି ରୋଗ ହେବାରେ ଇଏ ମାନେ ରୋଗ କରାଇବାରେ କମ୍, ମାନେ ରୋଗକୁ ଆମକୁ ଯଦି ଆମର ରୋଗ ହେଇଥିବ ତାକୁ ବି ପ୍ରତିରୋଧ କରେ, ମାନେ ଅଣୁଜୀବକୁ ପ୍ରତିରୋଧ କରେ। ଏହି ପ୍ରତିପିଣ୍ଡ ଆମ ଶରୀରରେ ମଧ୍ୟ ରହିଥାଏ ଓ ଆମକୁ ରୋଗକାରୀ ଅଣୁଜୀବ କବଳରୁ ରକ୍ଷା କରିଥାଏ। ଟୀକା ଆମ ଶରୀରରୁ ଉପରୋକ୍ତ କାମ କରାଇଥାଏ। ମାନେ ଟୀକା ହିଁ ଆମକୁ, ଭ୍ୟାକ୍ସିନ୍ ଯେଉଁଟାକୁ ମାନେ ଛୁଆବେଳୁ ଦେଇ ଦିଆଯାଇଥାଏ, ସେଇଟା ହିଁ ଆମକୁ ରୋଗ ପ୍ରତିରୋଧକ କ୍ଷମତା ଆମର ବଢ଼ାଇଥାଏ। ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ, ହେପାଟାଇଟିସ୍ ଓ ପୋଲିଓ ଭଳି ଅନେକ ମାରାତ୍ମକ ରୋଗର ନିରାକରଣ କରାଯାଇଥାଏ। ତ ତମେ ଜାଣିଥିବ, ଛୁଆବେଳେ ହିଁ ସବୁ ଏଇ ଟୀକା ଦେଇ ଦିଆଯାଇଥାଏ। ହଇଜା, ଯକ୍ଷ୍ମା, ବସନ୍ତ, ହେପାଟାଇଟିସ୍, ପୋଲିଓ ଭଳି ଟୀକା ଆମକୁ ଛୁଆବେଳୁ ହିଁ ଦେଇ ଦିଆଯାଇଥାଏ। ଆଉ ଏଡୱାର୍ଡ ଜେନର 1798 ଖ୍ରୀଷ୍ଟାବ୍ଦରେ ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ। ତ ଏଡୱାର୍ଡ ଜେନର କିଏ? ଏଡୱାର୍ଡ ଜେନର ହେଉଛନ୍ତି ଜଣେ ବସନ୍ତ ରୋଗର ନିରାକରଣ ପାଇଁ ଟୀକା ମାନେ ସିଏ ଉଦ୍ଭାବନ କରିଥିଲେ। ବସନ୍ତ ରୋଗ କେଉଁଗୁଡ଼ାକ? ଯେଉଁ ହେଇଯାଏ ପାଣି ବସନ୍ତ, ସେଇଗୁଡ଼ାକ ଯେଉଁ ଦେହର ଶୋଭାରେ, ସେଇ ରୋଗର ନିରାକରଣ ପାଇଁ ଟୀକା କିଏ ବାହାର କରିଥିଲେ ନା ଏଡୱାର୍ଡ ଜେନର। ତ ଏତିକି ରହିଲା। ହେଉଛୁ ଆମେ ପଢ଼ିଲେ କ'ଣ ନା ମୃତ୍ତିକାର ପ୍ରସ୍ତୁତି, ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ କ'ଣ, ଆଉ ଶିଳ୍ପ ଭିତ୍ତିକ ବ୍ୟବହାର, ଔଷଧୀୟ ବ୍ୟବହାର, ଟୀକା ବିଷୟରେ ପଢ଼ିଲେ। ଆଉ ନେକ୍ସଟ କ୍ଲାସ୍ର ମୁଁ ଆଉ ତାର ନେକ୍ସଟ ପାର୍ଟ ଗୁଡ଼ା ନେଇକି ଆସିବି। ତ ଏମ୍ ବି ଶିକ୍ଷାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ଲାଟେଷ୍ଟ ନୋଟିଫିକେସନ୍ ସବୁ ତୁମ ପାଖକୁ ଯିବ। ଆଉ ଏ ଭିଡ଼ିଓକୁ ବହୁତ ସେ ବହୁତ ଲାଇକ୍ କରିବ, ଆଉ ସବୁ ସାଙ୍ଗ ତୁମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବ, ଆଉ କମେଣ୍ଟ ବି କରିବ କ'ଣ ଡାଉଟ୍ ରହିଛି। ଧନ୍ୟବାଦ।